ବୁଲି ମାନେ ଆଜି ରାଜରାସ୍ତା ଓହ୍ଲାଇଛନ୍ତି ଏଇଥିପାଇଁ ଏଇଟା ଦୁର୍ଭାଗ୍ୟ ଭାରତବର୍ଷରେ ଯେଉଁ କୁଲିମାନେ ସେବା ଦେଉଛନ୍ତି ଭୁବନେଶ୍ୱର ଷ୍ଟେସନରେ ସେମାନଙ୍କ ପାଇଁ ରେଷ୍ଟ ରୁମ୍ ନାହିଁ। ତେଣୁ ବାର ବାର ଦାବିପତ୍ର ଦେଲେ ସୁଦ୍ଧା ବି ଆଜି ଯାଏଁକେ ରେଳବାଇ କର୍ତ୍ତୃପକ୍ଷ ତାକୁ ଗୁରୁତ୍ୱ ଦେଲେ ନାହିଁ। ବାଧ୍ୟ ହୋଇକରି କୁଲିମାନେ ଆଜି ରାଜରାସ୍ତା ଓହ୍ଲାଇଲେ, ବିକ୍ଷୋଭ କରୁଛନ୍ତି, ଦାବିପତ୍ର ଦେଉଛନ୍ତି ଯେ ତୁରନ୍ତ ପରମାନେଣ୍ଟ ରେଷ୍ଟ ରୁମ୍ ଏକ ନମ୍ବର ପ୍ଲାଟଫର୍ମ ଯୋଗାଇ ଦିଅ, ବର୍ଷକୁ ଦୁଇ ହଳ ଡ୍ରେସ୍ ଦିଅ, ଯେଉଁ ହକ୍ ଅଛି ତାଙ୍କର ମାଗିବା ପାଇଁ ବିଶ୍ରାମ ପାଇଁ ଦେଇଛନ୍ତି। ଛଅ ନମ୍ବର ପ୍ଲାଟଫର୍ମ ଗୋଟେ ପୁରୁଣା ଘର, ବର୍ଷାରେ ଭିଜି ଯାଉଛି, ତାଙ୍କର ଲୁଗାପଟାଠୁ ଧରିକି ଯେତିକି ଡକ୍ୟୁମେଣ୍ଟ ଥିଲା ସବୁ ନଷ୍ଟ ହୋଇଗଲା। ଆମେ ବାର ବାର ଡିଆର୍ଏମ୍କୁ ଦାବିପତ୍ର ଦେଲା ସୁଦ୍ଧାଏ, ରେଲୱେ କର୍ତ୍ତୃପକ୍ଷକୁ ଦେଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୁଲିମାନଙ୍କର ରେଷ୍ଟ ରୁମ୍ ନ ମିଳିବା ହେତୁ କୁଲିମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି। ଇସ୍କସ ରେଲୱେ ପୋର୍ଟର ସୁନର ବାଧ୍ୟ ହୋଇକି ରାସ୍ତାକୁ ଓହ୍ଲାଇଛି, ଆଜି ପ୍ରୋଟେଷ୍ଟ କରୁଛି, ଦାବିପତ୍ର ଦେବ, ଏଠି ଡାଇରେକ୍ଟରକୁ ଦାବିପତ୍ର ଦେବ, ଖୋର୍ଦ୍ଧା ରୋଡ଼ରେ ଯାଇ ଡିଆର୍ଏମ୍କୁ ଦାବିପତ୍ର ଦେବ, ତୁରନ୍ତ ରେଷ୍ଟ ରୁମ୍ ଯୋଗାଇ ଦିଅ, ବିଶ୍ରାମ ରହିବନି ଭୁବନେଶ୍ୱରରେ। ଯାତ୍ରୀ ସେବକ କହୁଛ, ଏମାନେ ଯାତ୍ରୀର ସେବକ, ଯାତ୍ରୀର ସେବକ କେଉଁଠି ଶୋଇବେ, କେଉଁଠି ବସିବେ, କେଉଁଠି ବିଶ୍ରାମ ନେବେ, ସିଏ ଆଜି ଭୁବନେଶ୍ୱରରେ ପ୍ଲାଟଫର୍ମ ନାହିଁ। ସେଠି ବାଧ୍ୟ ହୋଇକରି ଆଜି ରାଜଯାତ୍ରା ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି, ଦାବିପତ୍ର ଦେବେ, ତୁରନ୍ତ ଯଦି ରେଷ୍ଟ ରୁମ୍ ନ ଯୋଗାଇ ଦିଆଯାଏ, ବାଧ୍ୟ ହୋଇକି କୁଲିମାନେ ରେଳ କୁଞ୍ଜ ଘରେ କରିବେ। ଏହାପରେ